ଆମ ଦେଶର 70% ଲୋକ ଏବେ ବି ଗରିବ ଅଛନ୍ତି, ରୁରାଲ ପ୍ରାନ୍ତରେ ଅଛନ୍ତି, ଏବଂ ଏଇ ଯେଉଁ ଓପନ୍ ମାର୍କେଟକୁ ଆସିଲେ ମଧ୍ୟ ସେମାନଙ୍କ ଭିତରୁ ହାର୍ଡଲି 5-10% ଖାଲି ଭ୍ୟାକ୍ସିନ୍ର ଜିନିଷଟା ପାଇପାରିବେ। ଯେଉଁ ଗାଁର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ମେ ବି ପାଇପାରିବେ ନାହିଁ। ତେଣୁ ସରକାର ସେ ହିସାବରେ ପ୍ରପର୍ଲି ସେଇଟା ଡିସିଜନ୍ଟେ ନେବ, କେମିତି ଭାବରେ ସେମାନେ ଭ୍ୟାକ୍ସିନେସନ୍ କଭରେଜକୁ ବଢ଼େଇବେ, ଏବଂ କେମିତି ଯେଉଁ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ଯେଉଁମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବେଶୀ ଅଛି, ସେମାନଙ୍କୁ କେମିତି ଭ୍ୟାକ୍ସିନେସନ୍ କରାଯାଇପାରିବ।